ଦେଖନ୍ତୁ କେତେ ଭାତ, କେତେ ସାରା ଭାତ ସବୁ ଛାଣିଦେବେ ଏବେ। ଡାଲି ହେଇଗଲା, ଭଜା ବି କେତେ ସୁନ୍ଦର ହେଇଯାଇଛି, ଡାଲି ବି କେତେ ସୁନ୍ଦର ଦେଖାଯାଉଛି ତା କଲର। ଆପଣମାନେ କେମିତି ଅଛନ୍ତି? ନିହାତି ଭଲରେ ଥିବେ ଭଗବାନଙ୍କ ଦୟାରୁ। ଏବେ ରିଦ୍ଧି ମାମା ବହୁତ ଦୁଷ୍ଟ ହେଉଛି, ଜମା ବି ଶୁଣୁନି କି ମାନୁନି, ସବୁବେଳେ ଚୁଡ଼ି ପିନ୍ଧିକି, ମୋ ଚୁଡ଼ି ଗୁଡ଼ା କେମିତି ପିନ୍ଧିକି ସବୁବେଳେ ଖେଳୁଛି। ମାନେ ସବୁବେଳେ ଚୁଡ଼ି ସେ ପିନ୍ଧୁଛି, ମୋତେ ଆଜି ଭିଡ଼ିଓ କରିବା ପାଇଁ ମାନେ ଇଚ୍ଛା ନାହିଁ, କାହିଁକି ନା ଆଜି ବହୁତ ଜୋରରେ ପେନ୍ ହେଉଛି, ନାକ ଉପରେ ଆଉ ଗୋଟେ ନାକ ଉଠୁଛି, ସେଇଥିପାଇଁ ଭିଡ଼ିଓ କରିପାରୁନି। ଆଜି ବହୁତ ଜୋରରେ ବିନ୍ଧା ହେଉଛି, ଭଲ ଲାଗୁନି ଜମା ବି, ପେନ୍ ହେଉଛି ବହୁତ ଜୋରରେ। ରିଦ୍ଧି ପୁଣି ଘର ଗୋଟା ଯାକ ଡଷ୍ଟବିନ୍ କରିଦେଇଛି, ସବୁ ଘର କେମିତି ପକେଇଛି, ସବୁ ଡଷ୍ଟବିନ୍ ଘର ପୁରା ଡଷ୍ଟବିନ୍ କରିଦେଇଛି। ହାଏ ଫ୍ରେଣ୍ଡସ୍ ମାନେ, ମୋ ଭିଡ଼ିଓ ଦେଖୁଥାନ୍ତୁ, ଆଉ ପ୍ଲିଜ୍ ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରିବା ପାଇଁ ତାପରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଜମା ବି କଥା କରିବାକୁ ବହୁତ ଦୁଷ୍ଟ ହେଉଛି ସେଗୁଡ଼ା, ଆଜି ତ ଦିନ ଯାକ ବହୁତ କାମ, ଘର ପୋଛା ପୋଛି ଥିଲା, କାହିଁକି ନା ଆଜି ବୁଧବାର, ତାପରେ ରାତି ପାଇଁ ରୋଷେଇ ହେବ, ବେଳା ତ ରୋଷେଇ ହେଲା, କାହିଁକି ନା ବିଲରେ କାଟୁଛନ୍ତି ଧାନ, ପାଞ୍ଚ ଜଣ ଯାଇଛନ୍ତି ଧାନ କାଟିବା ପାଇଁ, ସେମାନେ ଖାଇବେ ମାନେ ଦିନରେ ଖାଇଲେ, ସେଇଥିପାଇଁ ଆଜି ଏତେ ଭାତ, ଚିକେନ, ଡାଲମା, ଭଜା ଏତେ ଗୋଟେ ରୋଷେଇ ହେଇଥିଲା। ଆଜି ବହୁତ ରୋଷେଇ ହେଇଥିଲା, ସେ ଜମା ବି କଥା କରିଦେନି, ବହୁତ ଭଲ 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 କରୁଛି ତା ଗାଡ଼ିଟା। ଜାଣିଥିବେ ତ ଜାଗାରେ ଛୋଟ ଛୁଆ ଥିବ କେମିତି ଦୁଷ୍ଟ ହେଉଛି, କାହିଁକିନା ପୁଅ ଏବେ ଟ୍ୟୁସନ୍ ପଳେଇଛି, ଏ ମାମା ବସିକି ଏମିତି ଦୁଷ୍ଟାମି କରୁଛି। ଘର ଗୋଟା ଯାକ ପୁରା ଡଷ୍ଟବିନ୍ କରିଦେଇଛି, ସବୁ ରଖିବାକୁ ପଡ଼ିବ। ଏଇଟା ବାନ୍ଧି ହବନି କାଗଜଟା, କହିଦେବା ମା କମ ଭିଡ଼ିଓ ଦେଖିବ, ଦେଖିବ ଆଉ କ'ଣ କରିବେ, ମୋ ମା ଭିଡ଼ିଓ ଦେଖିବ, ମୋ ନନା ଭିଡ଼ିଓ ଦେଖିବ, ସବସ୍କ୍ରାଇବ କରିବାକୁ, ସବ କ'ଣ କହୁଛୁ, ସପାରିଟି କରିବ, ସପାରିଟି କରିବ, କୁନି ଝିଅ କେମିତି କହୁଛି ମୋର, ମୋ ମା ଭିଡ଼ିଓ ଦେଖିବ, କାହିଁକିନା ମୁଁ କହିବାର ଶୁଣୁଛି ଆମେ ତମେ ମୋ ମା ମୁଇଁ
कथा कहुजिलो मा गेलु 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 हाय रानी गाय रानी ए सरप्राइज करबो बहुत कथा कहुची कोडी ना को चुडी रा पिल्ला नाही रखी दिंती ना मामा चुडी पिनथती पिनि बिति के रखि दे छोटी के पिनि के रखि दे जम्मा भी भांग रा मामा देखे जे तो केमिति पिनिछ मो कंढेई केमिति पिनिछलो मो कंढेई रानी ओते ओते तो नाक करे जो सिंघारी अछो त लग दे कोन को थके फोन करला ने फोन करला नि फोन को हां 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 मी तांटी करच लगा कोठा कोठा देखु घर गोटा जाक केमती सब ठाकुर आणिक पकई स्थले बेड गोटा जाक सब आड़े पकई सब रखीदे सजाड़ी ता बही ता ब्याग सब पड़ी ए रखा मुसी दिन तो जमा भी आज टाइम है कहीं बिल धान कटा हो ସେଥିପାଇଁ ସବୁ ଖାଇଲେ ଯେଉଁମାନେ ଧାନ କାଟୁଥିଲେ ସେମାନଙ୍କ ପାଇଁ ଡାଲମା ଭଜା ଚିକେନ ଭାତ କରିକି ଦିଆଗଲା ପୁଅର କେମିତି ପଡ଼ିଛି ଆସିଲେ ରାଗିବ ସେ କ'ଣ ପାଇଁ ମୋ ଟେବୁଲରେ ଏମିତି ପଡ଼ିଛି ସେଥିପାଇଁ ରଖିଦେବେ ଫଟାଫଟ ସେ ଆସିବା ପୂର୍ବରୁ ଏବେ ତ ଇଏ ଦେଖନ୍ତୁ ସବୁ ବକ୍ସ ଭିତରୁ କାଢ଼ିକି ଟିକିଲି ସବୁ କେମିତି ପକାଉଛି ମୁଁ କେତେ ରଖିବି ପକାଇଲେ ରଖିବୁ ମାମା ସେଟା କରନି ମାମା ଲଗେଇବୁ ମାମା ଲଗେଇବୁ ମୁଁ କୋଉଟା ଲଗେଇବି ତୁ ତ ଟିକେ ଲଗେଇବୁ ବ୍ଲାକ୍ କଲର୍ ଏଇଟା ଲଗେଇବୁ ନା ମାମା ତୋ ପାଇଁ ଥଣ୍ଡା ହେଇଯାଇଛି ତାଙ୍କୁ ବହୁତ ଜୋରରେ କାଶ ବି ହେଉଛି ବହୁତ ଥଣ୍ଡା ପଡ଼ିଲାଣି ଥଣ୍ଡାରେ ବୁଲୁଛି କ'ଣ ଏମିତି ହେଉଛୁ ଛୋଟ ଛୁଆ ଲଗାନ୍ତିନି ଏଗୁଡ଼ା Thank you.
ଇଶା ରେଷ୍ଟ ହେଲାଣି, ଏତେ ସବୁ ଯେଉଁ ପଡ଼ିଛି ମୋତେ ଦେଖିକି ଟେନସନ୍ ଲାଗିଲାଣି। ମୁଁ କ'ଣ ରଖିବି କ'ଣ କରିବି କିଛି ବି ଜାଣିପାରୁନି। ରଖିଲେ ତ ଅତି କମ୍ରେ ରାତି 12ଟାରେ ସରିବ, ଦେଖିବା କେତେ ଟାଇମ୍ ହେଉଛି। ଏବେ ସବୁ ରଖିଦେବା ଆଉ। ଘର ଗୋଟାକ ଚିତ୍ରାଳୟ, ଡଷ୍ଟବିନ୍ ସବୁ ହେଇଯାଇଛି। ଏବେ ସରିଗଲା ପୁରା 12ଟାରେ, ପୁରା ସବୁଆଡ଼ୁ କ୍ଲିନ୍ ହେଇଗଲା। ପୁରା ପରିଷ୍କାର ହେଇଗଲା, ଏବେ କେତେ ଅସନା ହେଇକି ପଡ଼ିଥିଲା, ପୁରା ଡଷ୍ଟବିନ୍ ହୋଇଯାଇଥିଲା। ବାରଟାରେ ତ ସବୁ କାମ ସରିଗଲା, ଏବେ ଧୀରେ ଧୀରେ ହେଇକି ଆସିଲି। ଏବେ ଶୋଇବା ପାଇଁ ଉପରକୁ ଯିବା। ତାପରେ ଏତେ କାମ ଆଜି ଦିନଟା ଯାକ କେତେବେଳେ ହିଁ ରେଷ୍ଟ ନାହିଁ, ଚାଲିଛି। ସକାଳୁ ଉଠିଲା ବେଳୁ ଏମିତି କାମ ଚାଲିଛି। ଏବେ ରଖୁଛି ଟାଟା, ବାଏ ବାଏ, ଗୁଡ଼ ନାଇଟ୍।